ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି ତାଙ୍କର ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ସେ କଥାକୁ ଦୃଷ୍ଟିରେ ରଖି ଆଜି ଭାରତୀୟ ଜନତା ପାର୍ଟି ତା'ର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ଆଜି ପାଇଁ ଓଡ଼ିଶାରେ ସମସ୍ତ କାର୍ଯ୍ୟକ୍ରମକୁ କ୍ୟାନସଲ୍ କରାଗଲା। ଯେମିତି ଆମର ସକାଳେ ଆଜି ଅମିତ ଶାହାଜୀଙ୍କର କାର୍ଯ୍ୟକ୍ରମ ସମ୍ବଲପୁରଠାରେ ଥିଲା, ତେଣୁ ସେ ସଭା କ୍ୟାନସଲ୍ ହୋଇ ସେଠି ଗୋଟିଏ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ହେବ। ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ଜନ ଅଦାଲତର କାର୍ଯ୍ୟକ୍ରମ ହେଉ, ଆଜି ବିଭିନ୍ନ ପ୍ରକାରର ଯେଉଁ ପବ୍ଲିକ କାର୍ଯ୍ୟକ୍ରମ ଥିଲା ବିଭିନ୍ନ ଜାଗାରେ, ସମସ୍ତ କାର୍ଯ୍ୟକ୍ରମକୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ବନ୍ଦ ରଖାଗଲା। ଏବଂ ସବୁ ଜାଗାରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମରେ ତାହା ପରିଣତ ହେବ। ଦେଖନ୍ତୁ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁ ସମୟରେ ଏଭଳି ଏକ ଆତ୍ମଘାତୀ ହମଲା ହୋଇଛି, ସେ ସମୟରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପୁଣି ଦେଶର ସେନା ସହିତ ଦୃଢ଼ ଭାବରେ ଛିଡ଼ା ହେବା ଦରକାର। ଏ ସମୟ ହେଉଛି ଆମେ ସମସ୍ତେ ଏକତ୍ରିତ ହୋଇକି ଛିଡ଼ା ହେବାର ସମୟ। ଦେଶ ଉପରେ ଗୋଟେ ଅଭାବନୀୟ ଘଟଣା ପଡ଼ୋଶୀ ରାଷ୍ଟ୍ର ତରଫରୁ ହୋଇଛି, ତେଣୁ ଏ ସମୟରେ ଆମେ ସମସ୍ତେ ଏକଜୁଟ ହୋଇକରି ରହିବା, ଇଏ ହେଉଛି ଆଜିର ଦିନରେ ଆମ ସମସ୍ତଙ୍କ କର୍ତ୍ତବ୍ୟ।